ଉତ୍ସବ ପାଳନ କରୁଛନ୍ତି ଲୋକେ, ଚାଲନ୍ତୁ ଦେଖିବା। ବର୍ଷକେ ଥରେ ଆସିଛି ହୋଲି। ଗାଁଠୁ ସହର ସବୁ ଆଜି ଯେମିତି ରଙ୍ଗରେ ରଙ୍ଗି ଯାଇଛି। ଆଉ ଦୋଳ ଗୋବିନ୍ଦକୁ କାନ୍ଧରେ ବୋହି ଗାଁରୁ ଗାଁ ପରିକ୍ରମା କରୁଛନ୍ତି ଭକ୍ତ। ତ ଆମେ ଅଛୁ ଭଦ୍ରକ ଜିଲ୍ଲାର କଦମବେଡ଼ା ଅଞ୍ଚଳରେ। ତ ଭଦ୍ରକ ହେଉଛି ଭାଇଚାରାର ସହର। ଏଠି କେମିତି ଚାଲିଛି ହୋଲି, ଆସନ୍ତୁ ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ, ପଚାରି ବୁଝିବା। ଏଠି ଭଦ୍ରକ ହେଉଛି ଭାଇଚାରାର ସହର, ତ ଏଠି ଯେଉଁ ହୋଲି ପାଳନ ହେଉଛି, ତ କେମିତି ଭାବରେ ପାଳନ କରୁଛନ୍ତି? ଆଜି ଭଦ୍ରକ ସହର ଜାଣିଥିବେ ସମସ୍ତେ, ଆମର ଯେଉଁ ହିନ୍ଦୁ ମୁସଲିମ ଭାଇ ଖ୍ରୀଷ୍ଟିଆନ ସବୁ ଅଛନ୍ତି, ସମସ୍ତେ ଭାଇଚାରାରେ ଆଜି ହୋଲି ମନାଉଛନ୍ତି। ଆଉ ବହୁତ ଖୁସିର କଥା, ଆଜି ଏ ପୁଣ୍ୟ ଦିନରେ ଆମ ନେତା ସୁଭାଷ ସ୍ୱାଇଁ ପରିବାର ତରଫରୁ ମଧ୍ୟ ଏକ ଯୋଜନା ହେଇଛି। ଆମେ ଭଦ୍ରକର ଯେଉଁ ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି କିମ୍ବା ଆମ ବାହିନୀ ପରିବାର ଯେଉଁ ମୁରବୀମାନେ ଅଛନ୍ତି, ଆମେ ତାଙ୍କ ଘରକୁ ଯିବୁ ଆଉ ତାଙ୍କ ପାଦରେ ଅବିର ଦେଇ ତାଙ୍କଠୁ ଆମେ ଆଶୀର୍ବାଦ ନେବୁ। ଆଉ ଆମେ ସମସ୍ତେ ମିଶିଯିବୁ ଆଜି ହୋଲି ଉତ୍ସବ ମନାଇବା ପାଇଁ। ଆମେ ଜାଣିବାକୁ ଚାହିଁବା, ବର୍ତ୍ତମାନ ଯେଉଁ ହୋଲି, ତ ହୋଲି ଯେଉଁ ବିଭିନ୍ନ ଛକମାନଙ୍କର ଚାଲିଛି, ଯେଉଁ ଆସ୍ଥାନ ସବୁ ଚାଲିଛି, ତ କେମିତି ମାହୋଲ ରହିଛି? ଭଦ୍ରକ ଏକ ଭାଇଚାରାର ସହର, ସେଥିପାଇଁ ଆଜି ପବିତ୍ର ହୋଲିରେ, ଆଜି ପବିତ୍ର ହୋଲିରେ ସମସ୍ତେ ଆମେ ସାଙ୍ଗ ହେଇ ସମସ୍ତେ ହୋଲି ଖେଳୁଛୁ, ବହୁତ ଖୁସି ଲାଗୁଛି। ଆଉ ଆଜି ନେତାଜୀ ସୁଭାଷ ବାହିନୀ ପରିବାର ତରଫରୁ ଆମେ କଦମବେଡ଼ାରେ ଏକ ଉତ୍ସବ ପାଳନ କରୁଛୁ, ହୋଲିର ଉତ୍ସବ ପାଳନ କରୁଛୁ, ବହୁତ ଖୁସି ଲାଗୁଛି। ବର୍ଷକରେ ଥରେ ବହୁତ ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭିତରେ ଚାଲିଛି ହୋଲି ଖେଳ, ବହୁତ ଭଲ ଲାଗୁଛି ଆଜି। ନିଶ୍ଚିତ ଭାବରେ ହୋଲି ଭଲ ଭାବରେ ଚାଲିଛି। ଯୁବ ଛୋଟରୁ ବୁଢ଼ା ସମସ୍ତେ ବର୍ତ୍ତମାନ ଖେଳରେ ମାତିଛନ୍ତି। କିନ୍ତୁ ଏଠି ଯଦି ଦେଖିବା, ଯେଉଁ ହୋଲି ଖେଳ ଭିତରେ କିଛି ପଶୁପକ୍ଷୀମାନଙ୍କୁ ବି ଲୋକ ମାନେ ରଙ୍ଗ ମାରୁଛନ୍ତି, ତ ସେ ବିଷୟରେ କ'ଣ କହିବେ? ପ୍ରଥମେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କର ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ଶୁଭକାମନା ଆଶା କରିବି। ଆଉ ପ୍ରଥମତଃ ମୁଁ ଦେଖିବାକୁ ଗଲେ ହୋଲିର ଏଇ ଯେଉଁ ଭାଇଚାରା ସହର ଭଦ୍ରକରେ ଆଜି ଯେଉଁଭଳି ଭାବରେ ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇ ହୋଲିକୁ ଖେଳୁଛନ୍ତି, ଆଉ ତାପରେ ବି ଲୋକମାନେ ପଶୁପକ୍ଷୀ ବିଭିନ୍ନ ଗୋରୁ ଗାଈ ମଧ୍ୟ, ଗୋରୁ ଗାଈଙ୍କ ଦେହରେ ରଙ୍ଗ ଲଗାଉଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ କୌଣସି ପଶୁପକ୍ଷୀମାନଙ୍କୁ ରଙ୍ଗ ନ ଲଗାଇବା ପାଇଁ, କାହିଁକିନା ଏଥିରେ ଯେଉଁ କେମିକାଲ ମିଶୁଛି ସେଥିରେ ତାଙ୍କୁ ବହୁତ କ୍ଷତି ପହଞ୍ଚାଉଛି, ଆଉ ନିହାତି ମଣିଷମାନଙ୍କୁ ମଧ୍ୟ ବହୁତ କ୍ଷତି ପହଞ୍ଚାଉଛି। ଆମେ ସମସ୍ତେ ଅବିରର ସହିତ ରଙ୍ଗରେ ରଙ୍ଗୀନ ହୋଇ ହୋଲି ଖେଳିବା ଏବଂ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ, କୌଣସି ପଶୁପକ୍ଷୀମାନଙ୍କୁ ରଙ୍ଗ ନ ଲଗାଇବା ପାଇଁ। ଜୟ ହିନ୍ଦ। ବର୍ତ୍ତମାନ ଯେଉଁ ହୋଲିରେ ସାଧାରଣ ଜନତାକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି କି ଯେଉଁ ହୋଲିରେ କେବଳ ହିଁ ଅବିରଟା ହେଉଛି ଶୋଭା ପାଏ, ଆମେ ଯେଉଁ ବହୁତ କେମିକାଲି ଜିନିଷ ତିଆରି କରୁଛନ୍ତି, ଯାହାଫଳରେ କି ମଣିଷ ସ୍କିନ୍ରେ ଲାଗିଲା ପରେ ତାକୁ ସ୍କିନ୍ ଇଫେକ୍ଟ ଦେଉଛି। ଖାସ କରି ଯେଉଁମାନଙ୍କୁ ଆମେ ଗୋମାତାକୁ ପୂଜା କରୁଛୁ, ପଶୁପକ୍ଷୀଙ୍କ ଦେହରେ ସେସବୁ ଜିନିଷ ଲାଗୁଛି।